ଚିତ୍ରମଣି ଗୋପମ ଦାସ କେବଳ ଓଡ଼ିଶାର ନୁହନ୍ତି, ସର୍ବଭାରତୀୟ ସ୍ତରରେ ସେବା ତ୍ୟାଗ ତିଥିକାର ମୃତ୍ୟୁମନ୍ତ ପ୍ରତୀକ ରୂପେ ସମଗ୍ର ଭାରତବର୍ଷରେ ପରିଚିତ। ମାତ୍ର 51 ବର୍ଷ ଭିତରେ ସେ ଯେଉଁ ଇତିହାସ ରଚି ଯାଇଛନ୍ତି, ଆଜି ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟରେ ସ୍ପନ୍ଦିତ ହେଉଛି। ଆଜି ତାଙ୍କର ସେଇ 96ତମ ଶ୍ରାଦ୍ଧ ଦିବସ ଅବସରରେ ମୁଁ ବିଶେଷ କରି ଓଡ଼ିଶାର ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ଏକ ସୁସ୍ଥ ବଳିଷ୍ଠ ସମାଜ ଗଠନ କରିବା ପାଇଁ ଗୋପବନ୍ଧୁଙ୍କର ଦର୍ଶନକୁ ପାଥେୟ କରିବା ଆବଶ୍ୟକତା। ଆଜି ମଧ୍ୟ ମୋର ମନେ ପଡ଼େ ସେଇ କଥା, ମସ୍ତକେ ମୋର ନିତ୍ୟ ପଢ଼ୁଏ ଦାସେ ଆପଣ ଚରଣ ରେଣୁ, ଧନ୍ୟ ହେଉ ମୋର କ୍ଲିନ ଅଙ୍ଗ, ପୂର୍ଣ୍ଣ ହେଉ ମୋର ପରାଗ ରେଣୁ। ଆଜିର ଏହି 96ତମ ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ମୁଁ ଏହା ହିଁ ପ୍ରାର୍ଥନା କରୁଛି ଦାସେ ଆପଣଙ୍କ ନିକଟରେ, ଏହି ଆଜିର ସେହି ଦିଗହରା ଯୁବବର୍ଗମାନଙ୍କୁ ଆପଣଙ୍କ ଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ଆଶୀର୍ବାଦ କରନ୍ତୁ। ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣଙ୍କର ସ୍ୱପ୍ନ ଏକ ସୁସ୍ଥ ଓଡ଼ିଶା ଗଠନ କରିବାରେ ତାହା ସହାୟକ ହେଉ, ଏହା ହିଁ ଆଜିର ଦିବସରେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାକୁ ବାର୍ତ୍ତା ଦେଉଛି।